ଅନି ଆମେ ବହୁ କାମ କରି ଥକି ଗଲଣି। ନିଅ ନିଅ ଚାହା ଟିକେ ପିଇ ଦିଅ। ନିଅ ଏଇ ତ ସାଙ୍ଗେ ସାଙ୍ଗେ କରିକି ଆଣିଲି ଆଉ। ଯାଇକି ଚାହା କର 5ଟା ବାଜିଲାଣି ଜାଣିପାରୁନ ବୋଧେ। ଚାଲ ଲୋକ ଭଲ କରି ଚାହା ଦଉଛି ରହିଥ। ଚାହା ନେଇ ଆଇଲ ଦିଅ ଦିଅ ଦିଅ। ଏବେ ହେଇ ଶୁଣା ମୁଁ ୟାକୁ ଖାଲି କପ୍ ଦେଇଥିଲି ଇଏ ତ କେବେ ଭଲ ଚା ଆଣି ନଥିବ ବୋଧେ। ନାଇଁ ନାଇଁ ଗୋଟେ କଣ ନାଇଁ ମ ନାଇଁ କିଛି ନାଇଁ। ମୁଁ କହୁଥିଲି କଣ ତମେ ଆଗ ଟିକେ ପିଇ ଦିଅ ତାପରେ ମୁଁ ଟିକେ ପିଇଦେବି ଟିକେ ଟିକେ। ନାଇଁ ନାଇଁ ତମେ ଟିକେ ନାଇଁ ତମେ ଶୁଣ ତମେ ଟିକେ ପିଇ ଦିଅ ମୁଁ ଟିକେ ନାଇଁ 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 ଚାହା ବଢିଆ ଦେଖାଯାଉଛି। ତମେ ଟିକେ ତମେ ଆଗ ପିଇ ଦିଅ। ନାଇଁ ନାଇଁ ତମେ ତମେ ପିଇ ଦିଅ ଖାଲି ତମେ ପିଇ ଦିଅ ନା ତମେ ଟିକେ ତମେ ନାଇଁ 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 ତମେ ନାଇଁ ତମେ ପିଇ ନାଇଁ ନାଇଁ ତମେ ତମେ ଆଗ ପିଅ। ଆରେ ଆରେ ପିଉନ କଣ ନାଇଁ ତମେ ଢୋକେ ପିଇ ଦିଅ ମୁଁ ଢୋକେ। ଆରେ